ଜାଣିଛୁ? ଆମେ ଜାଣିଛି, ସିଏ ତ ପାଖକୁ ଆସିଲା, ତୁ ତାକୁ ପାଉଛି ପିନ୍ଧେଇଲୁ, ଗୋଟେ ଗୋଟେ ପିନ୍ଧେଲୁ, ଆଉ ଗୋଟେ ଗୋଟେ ପିନ୍ଧେଇଲା ବେଳକୁ ପଳେଇଲା, ତୋର ଏ ଟ୍ରିପ୍ କେବେ ଚେଞ୍ଜ ହବ କହିଲୁ? ଇଏ ହିଁ ମୋହନସିନୀ, ଏବେ ହିଁ ତାକୁ ଏ ପାଉଁଜିଟା ପିନ୍ଧି ଦେଇ ଆସିବି। ଏଟା ତୋର ପାଉଁଜି ନା ଆଧାର କାର୍ଡ, ଯୋଉଠି ପାରି ସେଠି ୟୁଜ କରିଦଉଛୁ। ତତେ ଥରେ ଦେଖିଲା ପରେ ମତେ ଆଜି ଲାଗେ ଧୀରେ ଧୀରେ, ଯୋଉ ଝିଅକୁ ଭଲ ପାଇବୁ ତାକୁ ଆଗେ ଦେଖିବୁ ସେ ବାହା ହେଇଛି କି ନାହିଁ। ତୋ ଜେଜେବାପା ତୋ ପାଇଁ ଗୋଟେ ଝିଅ ଠିକ କରିଛନ୍ତି ତୋ ବାହାଘର କରିବା ପାଇଁ। ଆଜି ଆମର ଚତୁର୍ଥୀ ରାତି, ଆଉ ତମେ ଶାଢ଼ୀ ବଦଳରେ ନାଇଟ୍ ଡ୍ରେସ୍ ପିନ୍ଧିକି। ତମକୁ ମ୍ୟୁଜିକ୍ ପସନ୍ଦ ନା? ମୋର କିନ୍ତୁ ସ୍ପୋର୍ଟ୍ସ ପସନ୍ଦ। 55 ଇଞ୍ଚର ଆମକୁ ଦୁଇଟା ଟିଭି ଦରକାର। ୱାଇଫ୍ ମାନେ ହଉଛି WIFE, ୱିଦାଉଟ୍ ଇନଫର୍ମେସନ ଫାଇଟ୍ ଏଭ୍ରି ଟାଇମ୍। ହଜବେଣ୍ଡ ହଉଛି ଗୋଟେ ଏମିତି ଶତ୍ରୁ ଯାହା ସହିତ ସାରା ଜୀବନ ସ୍ତ୍ରୀକୁ ଗୋଟିଏ ସେଜରେ ଶୋଇବାକୁ ପଡେ। ମୁଣ୍ଡରୁ ବାଳ ଆଉ ହାତରୁ ସମୟ ପଳାଇଗଲେ ଆଉ ସେଟା ଲେଉଟିକି ଆସେ ନା। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ପୂଜା, ଟାୱେଲଟା ରହିଗଲା ମୋ। ତୁ ହଉଛୁ ଦୁନିଆର ପ୍ରଥମ ସ୍ୱାମୀ ଯିଏ ନିଜ ସ୍ତ୍ରୀକୁ ପଟେଇ ପାରିଲାନି। ମୋ ସେବା ଘରଟା ଏଇଠି ଆଉ ତାଙ୍କ ସେବା ଘରଟା ସେପଟେ। ଫୋନଟା ବାଜୁଛି, ତତେ ଶୁଭୁନି? ସେଇଟା ପୂଜାର ଫୋନ। ତୁ ତା ଦେହକୁ ଛୁଞ୍ଚୁ ନା ତାକୁ ବି ପର୍ସନାଲ ଭାବିକିରି ଛାଡି ଦଉଛୁ? ଭଗବାନ କି ବେଳାରେ ସ୍ତ୍ରୀମାନଙ୍କୁ ବନେଇଲେ କେଜାଣି, ୟାଙ୍କ ଥରେ ସବୁ ହୁଏ ହେଲେ ଗୋଟେ ଜିନିଷ କେବେ ହୁଏନି, ସେଇଟା ହଉଛି ଭୁଲ। ଅବିବାହିତ ଲୋକ ରାଜ୍ୟ ଆଉ ଦେଶର ଭବିଷ୍ୟତ ଚେଞ୍ଜ କରନ୍ତି, ଆଉ ବିବାହିତ ଲୋକ ଖାଲି ଟିଭିର ରିମୋଟ୍ ହିଁ ଚେଞ୍ଜ କରିପାରନ୍ତି।